ଏହିଭଳି ଜ୍ଞାନପୂର୍ଣ୍ଣ କଥା ସବୁ ଆଗକୁ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମକର ସଂକ୍ରାନ୍ତି ଦିନ ବଦଳିବ ଏହି ତିନି ରାଶିର ଭାଗ୍ୟ, ମିଳିବ ବଡ଼ ବଡ଼ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଯେ ସେହି ତିନି ରାଶି କ'ଣ କ'ଣ ଅଟେ। ତେବେ ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତିକୁ ଆସିବାକୁ ଆଉ କିଛି ସମୟ ବାକି ରହିଛି। କହିଦେଉଛୁ ଯେ ମକର ସଂକ୍ରାନ୍ତିରେ ବହୁତ ବଡ଼ ଶୁଭ ସଂଯୋଗ ଏହି ତିନି ରାଶିମାନଙ୍କ ପାଇଁ ବନିବ। ଏହି ଶୁଭ ସଂଯୋଗ ଏହି ତିନି ରାଶିମାନଙ୍କୁ ଧନଧାନ୍ୟରେ ଭରପୁର କରିଦେବ। ମକର ସଂକ୍ରାନ୍ତି ଦିନ ବହୁତ ଶୁଭ ବୋଲି କୁହାଯାଏ, ତେଣୁ ଏଥିପାଇଁ ମକର ସଂକ୍ରାନ୍ତି ଦିନଟି ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ବହୁତ ଶୁଭ ବୋଲି କୁହାଯାଏ। ତେଣୁ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବୁ ଯେ କେଉଁ ରାଶିର ଜାତକରେ ମକର ସଂକ୍ରାନ୍ତିରେ ଶୁଭ ସଂଯୋଗ ବନିବ। ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଏହି ତିନି ରାଶିମାନଙ୍କ ମଧ୍ୟରୁ ଜଣେ ଅଟନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଶୁଭ ସଂଯୋଗ ବନୁଛି। ମକର ସଂକ୍ରାନ୍ତି ଠାରୁ ଆପଣଙ୍କର ଭାଗ୍ୟରେ ଅଚାନକ ଭାବରେ ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହାଫଳରେ ଆପଣଙ୍କୁ ଧନ ଲାଭ ହେବ ଏବଂ ବ୍ୟାପାରରେ ସଫଳତା ମିଳିବ। ଏହା ବ୍ୟତୀତ ନୂଆ କାର୍ଯ୍ୟରେ ଲଗାଇଥିବା ପଇସା ସଫଳତା ଆଣିଦେବ ଏବଂ ଅନେକ ଦିନରୁ ରହୁଥିବା ସମସ୍ୟାଗୁଡ଼ିକ ମଧ୍ୟ ଶେଷ ହୋଇଯିବ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଦିନ ବହୁତ ଶୁଭ ମଧ୍ୟ ରହିବ। ସେମାନଙ୍କର ପରିଶ୍ରମର ଫଳ ସେମାନଙ୍କୁ ନିଶ୍ଚୟ ଏହି ବର୍ଷ ମିଳିବାକୁ ଯାଉଛି। କୌଣସି ନୂଆ କାର୍ଯ୍ୟକୁ କରିବା ପୂର୍ବରୁ ଭଲ ଭାବରେ ବିଚାର ବିମର୍ଶ ନିଶ୍ଚୟ କରି ଗୁରୁଜନମାନଙ୍କର ପରାମର୍ଶ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ। ଶତ୍ରୁମାନଙ୍କ ଠାରୁ ନିଶ୍ଚୟ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ନୂଆ ଯାତ୍ରା ପାଇଁ ମଧ୍ୟ ଯୋଗ ବନୁଛି। ଏହା ସହିତ ପୁରୁଣା ମିତ୍ରମାନଙ୍କ ସହିତ ମଧ୍ୟ ଭେଟଭାଟ ହୋଇପାରେ। ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତି ଦିନକୁ ବହୁତ ପବିତ୍ର ବୋଲି କୁହାଯାଏ। ଲୋକମାନେ ଏହି ଦିନ ସକାଳୁ ସ୍ନାନ କାର୍ଯ୍ୟ ସାରି ଭଗବାନ ଭୋଳାନାଥଙ୍କର ସ୍ତୁତି କରିଥାନ୍ତି, କାରଣ ଏହି ମକର ସଂକ୍ରାନ୍ତି ଉତ୍ସବଟି ଏହି ନୂଆବର୍ଷ 2020ର ପ୍ରଥମ ଉତ୍ସବ ଅଟେ। ତେବେ ଆମେ ଯେଉଁ ରାଶିମାନଙ୍କ ବିଷୟରେ କଥା ହେଉଛେ, ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ତୁଳା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ତେବେ ଦର୍ଶକ ବନ୍ଧୁ, ଆପଣ କମେଣ୍ଟରେ ସଚ୍ଚା ହୃଦୟରୁ ଜୟ ଭୋଳାନାଥ ବୋଲି ନିଶ୍ଚୟ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରି ଚାଲନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ। ଜୟ ପ୍ରଭୁ ଭୋଳାନାଥ।